ସେଇ ଟେକାଟାରେ ଯେ ନାହିଁନି ନା ଟେକାଟା ଯେ ନାହିଁନି କଟିଗଲ ଚାଲ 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 ଗାଧୁ କରତେ ଯିବା ଚାଲ ଗାଧୁ ଯିବା ଚତୁରି ଚାଲ ଚତୁରି ହଁ ଚାଲ ବାପା ସହିତ ଚାଲ ହାଇ କରିଦିଅ ଚାଲ ମୁଁ ଚାଲୁଛି ପଛରେ ଚାଲ ମୁଁ ବେଲାକା ନେଇକି ଯାଉଛି ଚାଲ ଗାଧେଇକି ପଳେଇ ଆସିବ ଚାଲ କେମିତି ଦମକଉଛ ଏଇଟା ଆମର ବାଡ଼ି କଟରା ସମୀବୃକ୍ଷ ଏଇଟା ଆମର ଚତୁରି ଧାନ ଶୁକଉ ଏଇଠି ଆମେ ଏଇନେ ଆମେ ଯାଉଛେ ଗାଧେଇତେ ତା ବାପା ଆଉ ପୂଜା ଚାଲିଲେ ଗାଧେଇତେ ହଁ ମୁଁ ଯାଉଛି ଚାଲ ମୁଁ ଯାଉଛି ଚାଲ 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 ତିନୁ ତିନୁ ଚତୁରି ଆମର ହେ ଦୁଇ ଦିନ ଆସିଲେ ନାଇଁ ଚତୁରିରେ ପାଣି ଶୁଖିଗଲ ଶୀଘ୍ର ଚାଲି ଚାଲି ଆସ କେତେ ମନ ଇଚ୍ଛା ଚାଲିଛ ଚତୁରିରେ ପାଣି ଶୁଖି ଯାଇଛି ପଡ଼ିଗଲୁ ନା ଏ ଛୁଆ ସେ ସାବୁନ ଖା ନାଇଁ ପଡ଼ିଛି ବୋଉ ନା କରୁଛି
ଏଇଠି ଆମର ଗାଧାଏ ସବୁଦିନ ଏଇ ଖାଲରେ। ଏଇଟା ଗୋଟେ ଛୋଟ ଗଡ଼ିଆ, ବହୁତ ସୁନ୍ଦର ଲାଗୁଛି। ପାଟରେ ସବୁ ଘଟି ଏଇନା ପୂଜା ଗାଧୋଇବ ଲେଙ୍ଗିଡ଼ି ଗାଣ୍ଡି। ନାଚୁଛି ପାଣି, କେରକମ ଥଣ୍ଡା ଲାଗିବ ଦେଖ। ଶୀତ ଲାଗୁ ନାହିଁ, ଲାଗିବ ନାହିଁ ତୁମକୁ ଶୀତ। ଶୀତ ଲାଗୁଛି ଆଇ ନା, ଏ ହେ ଖୁଜିଲି କି ଛିଡ଼ା ହେଇଯିଲ। ନା ସେମାନେ ଗାଧୋଇ ସାରିଲେ ଏନା ଘରକୁ ଯିବେ। ଏଇଟା ଆମର ବିଲ, ବର୍ତ୍ତମାନ ବାହାରିଲେ ଆମର ଗାଁକୁ ଏକୁ ପାଣି ଆଣିବା ପାଇଁ ପୂଜା ଆଉ କନକ। ଚାଲ ଝଣର ଝଣର କରିକି ଧରିଥାଉ, ତମେ ସେଇଟା ଧର, ସେଇଟା ଏଇଟା ଧର, ଏଇଟା ତୋର, ଏଇଟା ତମେ ଧର, ସେଇଟା ଦିଅ। ପୂଜା କେମିତି ମୁଣ୍ଡେଇଛି ଦେଖ, ଭାତ ଦେଖାଯାଉଛି ଚାଲ। ଚାଲ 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 ଭାଇ, ଧାଇ ନାହିଁ ଚାଲ, ଇଏ ଆସିବ ଚାଲ। ଏ କିଆଡ଼େ ସିଆଡ଼େ ଭୁ ଭୁ ଆସିବ, ରୁହ ଭୁ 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 ଭୁ
ସେବେଗଲା ବେ ସେଇଟା ମାରିଦେଲି ସେବେ ହେଇଗଲା ମୋ ପାଣି ସାରିଦେଲା ରୁହ ନା ମାଡ଼ ଦେବି ଯେ ଉଦେ ସର ସର ହେଇକି ଚାଲି ଆସିଲା ତାପରେ ବାଟ ବି ଚାଲିବ ନାହିଁ ଫେର ଆହୁରି ଗଲା ଫେର ଆହୁରି ମାଡ଼ ଦେବି ଏଇନାକୁ ତାଙ୍କର ସେ ବଡ଼ ହଂସଟା କୁଠି ଆଣିବି ବଡ଼ ହଂସଟା ଦେଖନା କେମିତି ପାଣି ଢାଳି ହଉଛି ବେଳା ଦେଖାଉଛି ନା ବାହାରି ଆସିଲେ
चल शीघ्र फोटो उठाऊँ पूरा अच्छा शीघ्र शीघ्र पलवा ए भूभु आस माँ भू भू पल आस शीघ्र शीघ्र पलवा चल भू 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 चल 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 धाई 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 चल धाई धाई चल धाई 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 आस फोटो उठे पकईब देखल ना मत हाय पकोची ए सेटा कुड़ा दे थाओ थाओ आमे किणबा किणबा नियो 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 तो के पकेई दउ छौ ना किसो चल आसो शीघ्र लाइफस्टाइल आम पूजा आ कनक पहुँचीगले एना घर पाखे वीडियो केमती लगला लाइक करेंगे कमेंट करेंगे शेयर करेंगे और चैनल नुआ जदि अच्छा सब्सक्राइब करदे रही बाय।